ଏପଟେ ଏତେ ଶସ୍ତା ଆଉ ଫ୍ରେଶ ଫଳ ଆପଣ ମାନେ କେବେ ଖାଇ ନଥିବେ। ଆଉ ଟେଷ୍ଟ ବି ପୁରା ମସ୍ତ ହେଇଛି। ହାଇ ହେଲୋ ସାଙ୍ଗମାନେ, ୱେଲକମ କରୁଛି ମୋର ଗୋଟେ ଫ୍ରେଶ ମିନି ବ୍ଲଗ କୁ। ଡ୍ୟୁଟି ଛୁଟି ଅଛି ବୋଲି ଦିନ 10ଟାରେ ଶୋଇକି ଉଠିଲି। ଆଉ ଖରା ଏତେ ହଉଛି ଯେ ଘରୁ ଜମା ବାହାରି ବି ହଉନି। ଦେଖୁଛନ୍ତି ନା ଖରା କେତେ ଜୋର ହଉଛି। ଦେଇକି ଫଟାଫଟ ଖାଇକୁଆ ବାହାରି ଗଲି, ଡ୍ୟୁଟି ଛୁଟି ଅଛି। ଘରେ ବସିକି ଦିନ ସାରା କି କରିବି, କେଠି ଯିବା ବୁଲିକି ଟିକେ ଆସିବା। ମୋ ଗାଡିରେ ତେଲ ପୁଡୁନି ବୋଲି ଯେତେବେଳେ ସେତେବେଳେ ଗାଡି ଧରିକି ବୁଲିତେ ପଳଉଛି। ତେଲ ପୁଡିଲେ ଆଳୁଟା ଯାଇଥାନ୍ତି ମୁଁ। 2 ଜଣ 2ଟା ହେଲମେଟ ପିନ୍ଧିଦେଲେ। ଏଇଲା ଚେକିଂ ବହୁତ ହଉଛି। ଶଳା ଯେ ଦିନ ହେଲମେଟ ପିନ୍ଧିକି ଯିବି ପୋଲିସ ବାଲାର ଜମା ଦେଖା ମିଳିବନି। ଖରା ଏତେ ଜୋର ହଉଛି ଯେ ଯାହା ତ ଟିକେ ସଫା ଅଛି ପୁରା କଳା ହେଇଯିବି। ଏଇଲା ଆଉ ଗ୍ୟାସ ମିଳୁନି ବୋଲି ମଉସା ଗ୍ୟାସକୁ ପୁରା ନୂଆ ବୋହୂ ଭଳିଆ ଢାଙ୍କିକି ନଉଛନ୍ତି ଦେଖନ୍ତୁ। ଇନଷ୍ଟାଗ୍ରାମ ରେ ଭିଡିଓ ବହୁତ ଦେଖୁଥିଲି, ସୁଲତାନ କଲେକ୍ସନ ରେ ଡ୍ରେସ ଭଲ ଭଲ ଆଉ କମ ପ୍ରାଇସ ରେ ଦଉଛନ୍ତି, ସେଥିପାଇଁ ଡ୍ରେସ ଦେଖିତେ ଆସିଲେ। ହେଲେ ଆମ ପାଖରେ ପଇସା ନାହିଁ ବୋଲି ଫଳ ମାର୍କେଟ ରେ ଆସିକି ପହଞ୍ଚି ଗଲେ। ଦେଖିବା ଆମ ବଜେଟ ରେ ଯାହା ଯାହା ମିଳିବ ତାହା ତାହା ନେଇଯିବା। ଆମ ବେତନଟି ଅପେକ୍ଷା ବାଲେଶ୍ୱରରେ ଫଳ ବହୁତ ଶସ୍ତା, ସେଥିପାଇଁ ଅଙ୍ଗୁର ନେଇନେଲି ମାଙ୍କ ପାଇଁ। ଆପଣ ମାନେ ବି ଦିନେ ଆସିକି ନିହାତି ଫଳ ନେଇକି ଯାଆନ୍ତୁ। ଘର ଆସିକି ଦେଖୁଛି ଆଈ ଆସିଛନ୍ତି ଚାଲି ଚାଲି ଏତିକି ଦୂରରୁ। ଯିବା ଟିକେ ଆଈକୁ ଛାଡିକି ଆସିବା। ମାମୁଁ ଘର ଆଜି ପୁରା ସୁନା ସୁନା ଲାଗୁଛି। ଆମ ଛୁଆଗା କେଠି ଗଲେ ତାର। ଛୁଆ ଖେଳିତେ ଯାଇଥିଲା, ମତେ ଦେଖିକି ଦୌଡିକି ପଳେଇ ଆସିଲା। ଆଉ ଥଣ୍ଡା ନେଇ ଦେଇଥିଲି ତାକୁ, ଫଟ କିନା ମୋ ପାଖରୁ ନେଇନେଲା। ଆଉ ଆମ ଗୋଲ ମଟଲ ଛୁଆଟାକୁ ଦେଖନ୍ତୁ, ଆଜି ଅଙ୍ଗନବାଡିରେ ସିଏ 2ଟା ଇଞ୍ଜେକ୍ସନ ନେଇଛି ବୋଲି ତା ହସ ପୁରା ଆଜି ହଜି ଯାଇଛି। ମାଇଁ ମତେ 2ଟା ମିଠା ଆଣିକି ଦେଲେ ଖାଇତେ। ଛୁଆ ଦେଖିକି ମନେ ମନେ କହୁଥିବ ଆଉ କିଛି ଦିନ ଯାଉ ମୋ ଦାନ୍ତ ବାହାରୁ ସବୁ ଖାଇଦେବି ଏକାଥରେ। ଖାଇକୁଆ ଘର ପଳେଇ ଯାଉଛି। ଭିଡିଓ ଯଦି ଭଲ ଲାଗିଲା ଲାଇକ୍ ସେୟାର ଆଉ ସବସ୍କ୍ରାଇବ କରିଦେବେ। ରଖିଲି, ବାଇ ବାଇ, ଜୟ ଜଗନ୍ନାଥ।